1 ଏପ୍ରିଲ 2026ରୁ ପାନ୍ କାର୍ଡ଼ରେ ଆସିଛି ବଡ଼ ପରିବର୍ତ୍ତନ। କ'ଣ ସେଇ ପରିବର୍ତ୍ତନ, ଆସନ୍ତୁ ଜାଣିବା। ଆଧାର ସହ ପାନ୍ କାର୍ଡ଼ ଲିଙ୍କ ନ ରହିଲେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ। ଯେଉଁମାନଙ୍କ ପାଖର ମଲ୍ଟିପୁଲ୍ ପାନ୍ କାର୍ଡ଼ ରହୁଛି, ସେମାନେ ତାଙ୍କର ଗୋଟିଏ ପାନ୍ କାର୍ଡ଼ ସରେଣ୍ଡର କରିବା ନିହାତି ଆବଶ୍ୟକ। ସରେଣ୍ଡର ନ କଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହି 1 ଏପ୍ରିଲ ପାଖରୁ ପାନ୍ କାର୍ଡ଼ ଗୁଡ଼ିକ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପାନ୍ କାର୍ଡ଼ ଗୁଡ଼ିକ ଆଧାର ସହ ଲିଙ୍କ ହୋଇନାହିଁ। ଏବଂ ନୂତନ ପାନ୍ କାର୍ଡ଼ ବନେଇବା ପ୍ରକ୍ରିୟାକୁ ମଧ୍ୟ ବହୁତ ଚେଞ୍ଜ କରିଛନ୍ତି ସରକାର। ପ୍ରଥମେ ଆଧାର କାର୍ଡ଼ ଦ୍ୱାରା ଆମେ ପାନ୍ କାର୍ଡ଼ ବନେଇ ପାରୁଥିଲେ। ସେଥିରେ ଆଧାର କାର୍ଡ଼ରେ ଆମେ POI, POA, POB ସବୁଗୁଡ଼ିକ ଆଧାର ଦେଇ ଆମେ ସିଲେକ୍ଟ କରିପାରୁଥିଲେ। ବର୍ତ୍ତମାନ ପାନ୍ କାର୍ଡ଼ ଆପ୍ଲାଏ ବେଳେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆଧାର କାର୍ଡ଼ ଦେଇପାରିବେ ନାହିଁ। ଆଗରୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆମେ ଆଧାର କାର୍ଡ଼ ଦେଇ ଆମର ପାନ୍ କାର୍ଡ଼ଟି ବନେଇ ପାରୁଥିଲେ। ବର୍ତ୍ତମାନ ସେଇ ଅପସନ୍ଟି ସରକାର ଚେଞ୍ଜ କରିଦେଇଛନ୍ତି। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆପଣ କ'ଣ ଦେଇପାରିବେ? ମେଟ୍ରିକ୍ ସାର୍ଟିଫିକେଟ୍, ନହେଲେ birth certificate, voter I card, marriage certificate, affidavit ଦେଇପାରିବେ। ମାଜିଷ୍ଟ୍ରେଟଙ୍କ ଦ୍ୱାରା ଯେଉଁଟା ଏଫିଡେଭିଟ୍ ହୋଇଥିବ, ସେଇ ଏଫିଡେଭିଟ୍ ଦେଇ ଆପଣ ପାନ୍ କାର୍ଡ଼ଟି ଆପ୍ଲାଏ କରିପାରିବେ। ଏବେ ସମୟ ଅଛି, ଆପଣ ଜଲ୍ଦି ଯାଇ ପାନ୍ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ଆଗକୁ ବହୁତ କିଛି ଚେଞ୍ଜ ହେବାକୁ ଯାଉଛି। ଆଉ ମଧ୍ୟ ଆପଣଙ୍କ ଆଧାର ପାନ୍ ଲିଙ୍କ ଅଛି କି ନାହିଁ, ଚେକ୍ କରିନିଅନ୍ତୁ। ଯଦି ନାହିଁ, ତାକୁ ଜଲ୍ଦି ଯାଇ ଆଧାର ପାନ୍ ଲିଙ୍କ କରାନ୍ତୁ। ଲିଙ୍କ କରିବା ପାଇଁ ଆପଣଙ୍କର 1000 ଟଙ୍କାର ଗୋଟେ ଚାଲାଣ କଟିବ। ତାପରେ ଯାଇ ଆପଣଙ୍କ ଆଧାର ପାନ୍ ଲିଙ୍କ ହେବ। ଆପଣଙ୍କ ଆଧାର ପାନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ମୁଁ ଲିଙ୍କଟି ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି ଯାଇ ଆପଣଙ୍କ ଆଧାର ପାନ୍ ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।